ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନ୍କୁ। ଯଦି ମୋ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ସୁଜିରେ ସୁଜି ଆଳୁ ପକେଟ୍। ଏହା ତ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବଜାରରୁ ନ ଆଣି ଘରେ ଏପରି ବନେଇ ପାରିବେ ମଧ୍ୟ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏପରି ଗୋଟେ କପ୍ କିମ୍ବା ଗିନା କିମ୍ବା ଯୋଡ଼ାରେ ବି, ଗ୍ଲାସ୍ ଯୋଡ଼ାରେ ବି, ଏପରି 2 ଗିନା ମୁଁ ନେଉଛି ପାଣି। ସେଥିରେ ଆମେ କଳା ଜିରା, ଜୁଆଣି ଆଉ ଜିରା ପକାଉଛି। ଏପରି ମିଶାଇ ରଖିଦେଇଥିଲି, ପକାଇ ଦେଉଛି। ସେଥିରେ ଆମେ ଚିଲି ଫ୍ଲେକ୍ସ ପକାଇବା। ରାଗ ଅନୁସାରେ ଚିଲି ଫ୍ଲେକ୍ସ ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ଆମେ ତେଲ ଗୋଟେ ଚାମଚ ମଧ୍ୟ ଏପରି ପକାଇଦେବା। ଆକୁ ଫୁଟିବାକୁ ଛାଡ଼ିବା। ଆକୁ ମିକ୍ସ କରିଦେବା। ଏପରି ମିକ୍ସ କରି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ମଧ୍ୟ ଫୁଟିଗଲାଣି। ସେଥିରେ ଆମେ ପାଣି 2 କପ୍ ଦେଇଛନ୍ତି, ସେଥିରେ ଆମେ ସୁଜି ଗୋଟେ କପ୍ ପକାଇବା। ପକାଇ ଆକୁ ଭଲ ସେହିପରି ମିକ୍ସ କରିବା। ଦେଖନ୍ତୁ, ବିଣ୍ଡା ବିଣ୍ଡା ନ ହେବ ଯେପରି, ସେହିପରି କରିବା ଆମେ। ଏହାକୁ ଆମର ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିକିରି ଇଏ ଆମର ଗୋଟେ do ପରି ଆସିବ। ଅଟା do ଯେପରି ହେଉଛି, ସେହିପରି ଆମର ଆସିବ। ଦେଖନ୍ତୁ, ଏପରି ମିକ୍ସ କରୁଥିବା, ଚକିରେ ମଧ୍ୟ ଲାଗିଯାଇପାରେ। ଏପରି ମିକ୍ସ କରିବା। ଦେଖନ୍ତୁ, ଆମର ଅଟା do ପରି ପଳେଇ ଆସିଲାଣି ଏପରି। ଇଏ ଆମର ଏବେ ଏବେ ରେଡ଼ି ହେଇଗଲା। ଆମର ଅଟା do ପରି, ସୁଜିଟା ଆମର do ପରି ହେଇଗଲାଣି। ଆକୁ ଆମେ ଏବେ ସାଇଡ଼୍ କରି ରଖିଦେବା। ଗ୍ୟାସ୍ ବନ୍ଦ କରିଦେବା, ସାଇଡ଼୍ କରି ରଖିଦେବା। ଆଉ ଗୋଟେ ଗୋଟେ ଗିନାରେ ଆମେ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା କିମ୍ବା ଅଟା, ଯେଉଁଟା ବି ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଟା ବି ନେଇପାରିବେ। ମୁଁ ଏପରି କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଚାମଚ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଚିଲି ଫ୍ଲେକ୍ସ ପକାଇବା। ସେଥିରେ ଆମେ ଅରିଦାନା ଟିକେ ପକାଇବା। ଆପଣଙ୍କ ପାଖରେ ଅରିଦାନା ଅଛି ଯଦି ପକାଇବା, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ସେଥିରେ ଆମେ ଅଳ୍ପ ଟିକେ ପାଣି ଏପରି ଦେଇ ଭଲସେ ମିକ୍ସ କରିବା। ଆକୁ ଏପରି ମିକ୍ସ କରିଦେବା। ଇଏ ଆମର do ପ୍ରସ୍ତୁତ ହେଇଗଲା। ଆକୁ ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ମୁଁ ଆଳୁକୁ ସିଝେଇକିରି ଛଡ଼େଇକି ରଖିଛି। ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁକୁ ଏପରି ଚକଟି ଦେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଚିଲି ଫ୍ଲେକ୍ସ ପକାଇବା, ଅରିଦାନା ପକାଇବା। ଆପଣଙ୍କ ପାଖରେ ଅରିଦାନା ଅଛି, ପକାଇ ପାରିବେ, ନାହିଁ ଯଦି ସ୍କିପ୍ ମଧ୍ୟ କରିପାରିବେ। ଚିଲି ଫ୍ଲେକ୍ସ ଅଛି ଯଦି ପକାଇବେ, ନହେଲେ ସ୍କିପ୍ କରି ଆପଣମାନେ ଲଙ୍କା ପାଉଡ଼ର ପକାଇ ପାରିବେ। ସେଥିରେ ଆମେ ଗରମ ମସଲା ପକାଇବା ଆଉ ଚାଟ୍ ମସଲା ପକାଇବା। ଯଦି ଆଞ୍ଚଲ ପାଉଡ଼ର ଅଛି, ଆଞ୍ଚଲ ପାଉଡ଼ର ମଧ୍ୟ ଏଥିରେ ପକାଇ ପାରିବେ। ଏଥିରେ ଆମେ ପକାଇ ଦେଇ ଆକୁ ସବୁ ଯାହା ଭଲସେ ମିକ୍ସ କରିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲେ ତାର ଟେଷ୍ଟ ବହୁତ ଭଲ ଆସିବ, ନହେଲେ ଏତେ ଟେଷ୍ଟ ଆସିବନି। ଆକୁ ଏପରି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେଉଛି। ଇଏ ଆମର ବିନା ପିଆଜ ରସୁଣ କରୁଛି। ଆକୁ ଏପରି ଭଲସେ ମିକ୍ସ କରିଦେବା। ଆମର ଏବେ ମିକ୍ସ ହେଇଗଲାଣି। ଆକୁ ଆକୁ ସାଇଡ଼୍ କରି ରଖିଦେବା। ଆକୁ ମଧ୍ୟ ଏବେ ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ମୁଁ ସୁଜିକୁ ଏବେ ଚକଟୁଛି। ଏପରି ସୁଜିକୁ ଚକଟିବା। ଆପଣମାନେ ତେଲ ହାତ କିମ୍ବା ପାଣି ହାତରେ ଏପରି ଚକଟି ପାରିବେ। ସୁଜି ଆମର ଥଣ୍ଡା ହେଇଯାଇଥିଲା, ଏପରି ଚକଟି ଦେଉଛି ମୁଁ। ଦେଖନ୍ତୁ, ମୁଁ ଗୋଟେ do ପ୍ରସ୍ତୁତ କରିଦେଇଛି ଏପରି। ଆକୁ ମୁଁ ଏପରି ଗୋଲ କରି ନେଉଥିଲି, ବେଶୀ ଛୋଟ ହେଇଯିବ ବୋଲି ଆଉ ଥରେ ବଡ଼ ଗୋଲ କରିକିରି ଏପରି ଯେଉଁ ଆମେ ରୁଟି ବେଲୁଛନ୍ତି, ସେଇ ଏତାରେ ତେଲ ଲଗାଇବା। ତେଲ ଲଗାଇକିରି ଆକୁ ଭଲସେ ଚାରି ସାଇଡ଼୍ ତେଲ ଲଗାଇଦେବା। ତେଲ ଲଗାଇକିରି ଆକୁ ବେଲିବା ଏପରି। ଦେଖନ୍ତୁ, ଆମେ ରୁଟି ବେଲଣା ବାଡ଼ିରେ ଲଗାଇବା ଆଉ ରୁଟି ପିଢ଼ାରେ ମଧ୍ୟ ଲଗାଇବା ତେଲ। ତେଲ ଲଗାଇଲେ ଆମର ଏତେ ଲାଗିବ ନାହିଁ। ଦେଖନ୍ତୁ, ଏପରି ଭଲସେ ମୁଁ ବେଲି ଦେଇଛି ରୁଟି ବେଲିଲା ପରି। ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା କରିବେ ନାହିଁ। ଦେଖନ୍ତୁ, ଏପରି ଚାରି ସାଇଡ଼୍ ମଧ୍ୟ ଏପରି କାଟିଦେବା। ଇଏ ଆମର ଚାରି ସାଇଡ଼୍ ମଧ୍ୟ ଏବେ କାଟିଦେଲେଣି। ଇଏ ଆମର ଏବେ କଟା ହେଇଗଲା। ଆକୁ ମଝିରେ ଗୋଟେ ତାକୁ ଚାରୋଟି କରିବା ଆମେ। ଦେଖନ୍ତୁ, ଏପରି ମୁଁ ଚାରୋଟି କରିସାରିଛି, କାଟି ଦେଇଛି। ସେଥିରେ ଯେଉଁ ଆମେ ଆଳୁ ଯେଉଁ ତାକୁ ଚକଟିକି ରଖିଥିଲେ ମସଲା କରିକିରି, ସେ ଆଳୁକୁ ଏଥିରେ ଏପରି କରିବା। ଦେଖନ୍ତୁ, ଏପରି ପକେଟ୍ ପରି କରିବା। ଆପଣ ଚାହିଁଲେ ଏପରି କରିପାରିବେ, ନାହିଁ ଯଦି ପକେଟ୍ ପରି ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏପରି କରିଥିଲି, ତାପରେ ପକେଟ୍ ପରି ହେଇଗଲା, ଆମର ସାଇଜ୍ ହେଇଗଲା। ମୁଁ ଏପରି ଆଉ ସାଇଜ୍ କରି ରଖିନି। ଦେଖନ୍ତୁ, ଏପରି ଗୋଲ କରିବା। ବେଶୀ ବଡ଼ ଦେବାନି, କାହିଁକିନା ଇଏ ଆମର ଛୋଟ ନା, ସେଥିପାଇଁ ଅଳ୍ପ ହିଁ ଦେବା ଏପରି। ଦେଖନ୍ତୁ, ଏପରି ମୋର ସବୁଯାକ ଏପରି ହିଁ ସବୁ କରିବା। ଦେଖନ୍ତୁ, ମୁଁ ଏପରି ସବୁ ଯାକ କରି, ଦେଖନ୍ତୁ, ମୁଁ ଏପରି ସବୁ ଯାକ କରିସାରିଲିଣି। ଦେଖନ୍ତୁ, ଏପରି ହେଇଗଲାଣି। ଚାଲନ୍ତୁ, ଆମେ ଯେଉଁ do ପ୍ରସ୍ତୁତ କରି ରଖିଥିଲେ, ଯେଉଁ କର୍ଣ୍ଣଫ୍ଲୋର୍ର, ଆପଣମାନେ ମଇଦା, ଅଟା ଯେଉଁଟା ବି କରିପାରିବେ। ଦେଖନ୍ତୁ, ସେଥିରେ ଆମେ ଡୁବେଇକିରି ତେଲରେ ପକାଇବା। ଆମର ତେଲକୁ ଗରମ କରିବାକୁ ରଖିଦେଇଥିଲି ଆଗରୁ, ସେଥିରେ ପକାଇବା। ତେଲ ଆମର ମଧ୍ୟ ଗରମ ହୋଇସାରିଛି। ଦେଖନ୍ତୁ, ଏପରି ବେଶୀ ହାଇ ଫ୍ଲେମ୍ କରିବେନି, ଲୋ, ବେଶୀ ଲୋ କରିବେନି, ହାଇ ଫ୍ଲେମ୍ ମିଡ଼ିୟମ୍ କରି ଏପରି କରିବା। ଦେଖନ୍ତୁ, ଏପରି ଡୁବେଇ ଡୁବେଇ ସବୁଯାକ ଏପରି ପକାଇବା। ଦେଖନ୍ତୁ, ମୁଁ ଏପରି ସବୁଯାକ ଡୁବେଇ ଡୁବେଇ ପକାଇ ଦେଉଛି। ଆକୁ ଆମର ଏବେ ଯେତିକି ରହିବ, ତା ଅନୁସାରେ କରେଇରେ ଆମେ ପକାଇବା। ଦେଖନ୍ତୁ, ମୁଁ ଏପରି ପକାଉଛି। ଦେଖନ୍ତୁ, ଆମର ସବୁଯାକ ମଧ୍ୟ ଏବେ ପକାଇ ସାରିଲେଣି। ଏ ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଯିବ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି। ଆକୁ ଧୀରେ ଧୀରେ ଏପରି ଓଲଟେଇ ଦେବା। ଦେଖନ୍ତୁ, ଏପରି ଧୀରେ ଧୀରେ ଓଲଟେଇ ଦେଉଛି। ଦେଖନ୍ତୁ, ଏହିପରି ଆମର ହେଇଛି। ଏ ଆମର ସୁଜି ଆଳୁ ପକେଟ୍ ହେଇଛି। ଆ ନାଁ ହେଉଛି, ଦେଖନ୍ତୁ, ଆମର ଏବେ ରେଡ଼ି ହୋଇଗଲା ସୁଜି ଆଳୁ ପକେଟ୍। ଆପଣମାନେ ବଜାରରୁ ନ ଆଣି ଏପରି ଘରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏବେ ଚାଲନ୍ତୁ, ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରୁଛି। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବହୁତ ଏତେ ଟେଷ୍ଟି ଲାଗୁଥିଲା ଯେ ଆପଣମାନେ ମଧ୍ୟ ଏପରି ଘରେ ବନାନ୍ତୁ। କେମିତି ଲାଗିଥିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ମଧ୍ୟ କରିଦେବେ, ସେୟାର ମଧ୍ୟ କରିଦେବେ। ଏମିତି ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି, ଟେଷ୍ଟି ଭେଜିଟେରିଆନ୍ ରେସିପି। ଚାଲନ୍ତୁ, ମୁଁ ଖଣ୍ଡ କରି ଦେଖେଇବି। ଦେଖନ୍ତୁ, ଭିତରଟା ବହୁତ ନରମ ଅଛି, ବାହାରଟା ବହୁତ କୁରକୁରେ ଅଛି ମଧ୍ୟ। ଆପଣଙ୍କର ଇଚ୍ଛା ଯେଉଁ ବି ସସ୍ ଏପରି ଦେଇକି ଖାଇପାରିବେ। ସୁଜି ଆଳୁ ପକେଟ୍ ଆମର ବା ସମୋସା ଆମର ରେଡ଼ି ହୋଇଗଲା। ଏହିପରି ଦେଖନ୍ତୁ, ଆମର ବହୁତ ଟେଷ୍ଟ ଥିଲା। ଆପଣମାନେ ମଧ୍ୟ ଏହିପରି ଘରେ କରନ୍ତୁ। ବହୁତ ୟମି ଥିଲା। ଏହିପରି ଭିଡ଼ିଓକୁ ଫୁଲ୍ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି।